ନମସ୍କାର ଦର୍ଶକ ବନ୍ଧୁ ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ସାତ ଜୁଲାଇ ଶୁକ୍ରବାର ଦୁଇହଜାର ତେଇଶ ଆଜି ମୁଁ ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଦୁଇହଜାର ସତେଇଶରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍ ସୂଚନା ଅନୁସାରେ ଆଗାମୀ ଦୁଇହଜାର ସତେଇଶରେ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଏହା ଚଳାଚଳ କରିବ ଜାପାନ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ଏଜେନ୍ସି ଜେ ଆଇ ସି ଏ ସହଯୋଗରେ ନ୍ୟାସନାଲ୍ ହାଇସ୍ପିଡ଼୍ ରେଳ କର୍ପୋରେସନ୍ ଲିମିଟେଡ଼୍ ଏନ୍ଏଚ୍ଆର୍ସିଏଲ୍ ଭାରତର ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ କାର୍ଯ୍ୟ କରୁଛି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଲାଗି ଏଚ୍ଏସ୍ଆର୍ସିଲ୍ ଚବିଶଟି ଇ ପାଞ୍ଚ ସିରିଜ୍ ସିନି ସିନିକାନ୍ସେସନ୍ ଟ୍ରେନ୍ସେଟ୍ ଲାଗି এগারো হাজার কোটি টাকার টেন্ডর আহ্বান করেছে জেআইসি রা অনুযায়ী কেবল জাপান কোম্পানি এই টেণ্ডর নিমে আবেদন করে পেবে তবে জাপানোর দুইটি কোম্পানি হিটাচি রেল ও কাওয়ি ইন্ডস্ট্রি ই পাঁচ সিন্নাসিকসেন সিরিজ্র ট্রেন সেট তেয়ারি করছেন প্রতির সিনাকেসে ট্রেন সেট্রে দশটি লেখাই বগি রহবো যে ছশো নবে জন ছাত্রী যাত্রা করেপারে ପରବର୍ତ୍ତୀ ଖବର ବଦଳିବ କେନ୍ଦ୍ର ମନ୍ତ୍ରିମଣ୍ଡଳ ଧର୍ମେନ୍ଦ୍ରଙ୍କୁ କେଉଁ ଦାୟିତ୍ୱ ମିଳିବ ଓଡ଼ିଶା ଉପରେ ରହିଛି ସବୁଙ୍କ ନଜର ସୂଚନା ଅନୁସାରେ ଆସନ୍ତା ଦୁଇହଜାର ଚବିଶ ଲୋକସଭା ନିର୍ବାଚନକୁ ନେଇ ବିଜେପି ତାର ସଂଗଠନ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଦେଇଛି ଗତ ଚାରି ତାରିଖରେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଝାଡ଼ଖଣ୍ଡ ଓ ପଞ୍ଜାବର ପ୍ରଦେଶ ଅଧ୍ୟକ୍ଷକୁ ପରିବର୍ତ୍ତନ କରିଥିଲା ଭାଜପା ତେବେ ନିକଟରେ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗକୁ ନେଇ ଅଧିକ ଚର୍ଚ୍ଚା ହେବାରେ ଲାଗିଛି ଆସନ୍ତା ମାସ କୋଡ଼ିଏ ତାରିଖରୁ ସଂସଦ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିଲାବେଳେ ଏହି ଅବସରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ସମ୍ଭାବନା ସୃଷ୍ଟି ହୋଇଛି ତେବେ ଏହା ମଧ୍ୟରେ ଓଡ଼ିଶାର ରାଜନୀତିକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ବଡ଼ ଚର୍ଚ୍ଚା ହେଉଛି ପରବର୍ତ୍ତୀ ଖବର ରାଜ୍ୟରେ ମୁଣ୍ଡ ଟେକୁଛି ଡେଙ୍ଗୁ ଏ ପର୍ଯ୍ୟନ୍ତ ଶହେ ପଞ୍ଚାଅଶୀ ସଂକ୍ରମିତ ସୂଚନା ଅନୁସାରେ ମୌସୁମୀ ଆରମ୍ଭରୁ ରାଜ୍ୟରେ ବ୍ୟାପିଲାଣି ଡେଙ୍ଗୁ ଏଯାବତ ଶହେ ପଞ୍ଚାଅଶୀ ସଂକ୍ରମିତ ହୋଇଥିଲାବେଳେ ରାଜଧାନୀରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ মৌচুমী বৰ্ষা এবাৰ ৰাজ্যৰে মুড টেকিছে ডেংু চলিত বৰ্ষ ৰাজ্যৰে বৰ্তমান সুদ্ধা এঘাৰ হাজাৰ চাৰিশ চৌষষ্ঠি জান সন্ধিগ্ধ নমুনা পৰীক্ষা কৰা শেষ পঞ্চাশী ডেংগু সংক্ৰমিত হৈছিল মোট সংক্ৰমিত মধ্য সৰ্বাধিক ৰাজধানীৰু তেল চিহ্ন হৈছিল যা স্বাস্থ্য বিভাগ চিন্তা বঢ়িছে সপটে ঘৰ দখপাখ পৰিৱেশ পৰিষ্কাৰ পৰিচ্ছন্নতা ৰখিব বি এম চি ৰাজধানী বাচীক অনুৰোধ কৰিছে পৰৱৰ্তী খবৰ জি পে' ইউজৰ্ছৰপ খুছি খবৰ সূচনা অনুসাৰে আপোনাৰ গুগুল পে' ব্যৱহাৰ কৰ কিন্তু আপোনাৰ একা থাকে দুইটি খুচি খবৰ କାରଣ ଗୁଗୁଲ୍ ପେ' ଏହାର ବ୍ୟବହାରକାରୀଙ୍କ ପାଇଁ ନୂତନ ସେବା ଆଣିଛି ପିନ୍ ବିନା ଟଙ୍କା ସ୍ଥାନାନ୍ତର ହୋଇପାରିବ କିମ୍ବା ଆପଣ ଦେୟ ଦେଇପାରିବେ କ୍ରେଡ଼ିଟ୍ ସ୍କୋର୍ ମଧ୍ୟ ସହଜରେ ଯାଞ୍ଚ କରି କରାଯାଇପାରିବ ଗୁଗୁଲ୍ ପେ ବ୍ୟବହାରକାରୀମାନେ ଏହି ସେବା ଗୁଡ଼ିକର ଲାଭ ଉଠାଇ ପାରିବେ ତେଣୁ ଯଦି ଆପଣ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଯାଞ୍ଚ କରିବାକୁ ଚାହୁଁଛନ୍ତି ତେବେ ଆପଣ ଏହାକୁ ମାଗଣାରେ କରିପାରିବେ କୌଣସି ଟଙ୍କା ଦେବାର ଆବଶ୍ୟକତା ନାହିଁ ପ୍ରଥମେ ଆପଣ ଗୁଗୁଲ୍ ପେ ଆପ୍କୁ ଯାଆନ୍ତୁ ବର୍ତ୍ତମାନ ତଳକୁ ଆସ ଏଠାରେ ଚେକ୍ ସିବିଆଇ ବି ଏଲ୍ ସ୍କୋର୍ ଅଛି ଏଥିରେ କ୍ଲିକ୍ କରନ୍ତୁ ତା'ପରେ ଏକ ନୂଆ ନୂତନ ପୃଷ୍ଠା ଖୋଲିବ ବର୍ତ୍ତମାନ ଏହା ତୁମର ସ୍କୋର୍କୁ ଚେକ୍ରେ ଲେଖାଯିବ ଏଥିରେ କ୍ଲିକ୍ କରନ୍ତୁ ବର୍ତ୍ତମାନ ତୁମ ପାନ୍ କାର୍ଡ଼ ନାମ ପ୍ରବେଶ କରିବାକୁ ପଡ଼ିବ ତାପରେ ଜାରି ରଖନ୍ତୁ କ୍ଲିକ୍ କରନ୍ତୁ ବର୍ତ୍ତମାନ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ ଏହା ସହିତ ଇମେଲ୍ ଆଇ ଡ଼ି ମଧ୍ୟ ପ୍ରବେଶ କରିବାକୁ ପଡ଼ିବ ତା'ପରେ ଜାରି ରଖନ୍ତୁ କ୍ଲିକ୍ କରନ୍ତୁ ବର୍ତ୍ତମାନ ତୁମେ ତୁମର ଫୋନ୍ ସ୍କ୍ରିନ୍ରେ ତୁମର ସିଆଇ ବି ଆଇଏଲ୍ ସ୍କୋର୍ ଦେଖିବେ ଆପଣ ଆପଣଙ୍କର ଦେୟ ଇତିହାସ ମଧ୍ୟ ଦେଖିପାରିବେ ଏହି ଉପାୟରେ ଆପଣ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍କୁ ସହଜରେ ଯାଞ୍ଚ କରିପାରିବେ ପରବର୍ତ୍ତୀ ଖବର ସକାଳୁ ସକାଳୁ ପାକିସ୍ତାନରେ କମ୍ପିଲା ଭୁଇଁ ଭୂମିକମ୍ପ ଝଟକାରେ ଭାଙ୍ଗିଲା ନିଦ ଚାରିଆଡ଼େ ହାହାକାର ସୂଚନା ଅନୁସାରେ ଶୁକ୍ରବାର ସକାଳେ ପାକିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା ନେସନାଲ୍ ସେଣ୍ଟର ଫର୍ ସେସ୍ମୋଲୋଜି କହିଛି ଯେ ଆଜି ସକାଳ ପ୍ରାୟ ପାଞ୍ଚଟା ଏଗାର ସମୟରେ ପାକିସ୍ତାନରେ ଚାରି ଦଶମିକ ତିନି ମ୍ୟାଗ୍ନିଚ୍ୟୁଟ୍ର ଏକ ଭୂମିକମ୍ପ ଘଟିଛି ନ୍ୟାସନାଲ୍ ସେଣ୍ଟର ଫର୍ ସେମୋଲୋଜି ଅନୁଯାୟୀ ଏହି ଭୂମିକମ୍ପ କେନ୍ଦ୍ରସ୍ଥଳ ପୃଥିବୀଠାରୁ ଶହେ ସତୁରି କିଲୋମିଟର ଗଭୀରରେ ଥିଲା ତଥାପି ଏହି କାରଣରୁ ଜୀବନ କିମ୍ବା ସମ୍ପତ୍ତିର କୌଣସି କ୍ଷତି ହୋଇନାହିଁ ଏହା ପୂର୍ବରୁ ଜୁନ୍ ତେରରେ ପାକିସ୍ତାନର ଅନେକ ସହରରେ ପ୍ରବଳ କମ୍ପନ ଅନୁଭୂତ ହୋଇଥିଲା ଯାହାର ତୀବ୍ରତା ପାଞ୍ଚ ଦଶମିକ ଛଅ ଥିଲା ରାଜଧାନୀ ଇସଲାମାବାଦ ବ୍ୟତୀତ ଲାହୋର পেশোয়ার এবং এর আখপাখ অঞ্চলের কম্পন অনুভূত হয়েছে আফগানিস্তানৰ কাবুলৰ হৈ এই ভূমিকম্পৰ কেন্দ্ৰ এন চি চি এতি ভূমিকম্পৰ এই শক্তিশালী কম্পন ভাৰতৰ কিছু অঞ্চলৰে অনুভূত হৈছিল পৰৱৰ্তী খবৰ কেন্দ্ৰীয় কৰ্মচাৰী মানে অফিচ কম্পুটৰৰে খেল আৰু ফিল্ড ডাউনলোড কৰা উচিত নহয় নিৰ্দেশনা জাৰি কল আই টি আই মন্ত্ৰালয়ূচনা অনুসাৰে ইলেক্ট্ৰ'নিক্স আৰু আই টি মন্ত্ৰাালয় কেন্দ্ৰীয় কৰ্মচাৰীক অফিচ কম্পুটৰ গেম ফিল্ম মনোৰঞ্জন অন্যান্য চাইট খোলিব ডাউনলোড নকৰিব পৰামৰ্শ দিছে কৰ্মচাৰী মানুহ সোচিয়েল মিডিয়া আৰু অন্যান্য নেটৱৰ্কিং চাইট্ৰ ব্যক্তিগত সূচনা କରିବା ସୀମିତ କରିବାକୁ କୁହାଯାଇଛି ଦେଶର ଅଶୀ କୋଟିରୁ ଅଧିକ ଡିଜିଟାଲ ନାଗରିକ ସୁରକ୍ଷା ଦୃଷ୍ଟିରେ ରଖି ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ପରବର୍ତ୍ତୀ ଖବର ଆୟକର ଚଢ଼ାଉ ବେଳେ ବ୍ୟବସାୟିକ ସଂସ୍ଥା କର୍ମଚାରୀଙ୍କ ଘରୁ ମିଳିଲା ତିରିଶ କୋଟି ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ହୋଇଛି ଏକ ବଡ଼ ଧରଣର ଆୟକର ଚଢ଼ାଉ ଏହି ଚଢ଼ାଉ ବେଳେ ଏକ ଜଣାଶୁଣା ରିୟଲ ଇଷ୍ଟେଟ୍ କମ୍ପାନୀର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ତିରିଶ କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ ସେ ଏକ ସରକାରୀ ଘରେ ଭଡ଼ା ରହୁଥିବା ଜଣାପଡ଼ିଛି ଉକ୍ତ ଭଡ଼ା ଘରୁ ତିରିଶ କୋଟି ଟଙ୍କା ମିଳିଥିବା ସୂଚନା ରହିଛି ଏହି ଟଙ୍କା ସବୁ ତିନୋଟି ଟ୍ରଙ୍କ୍ ଓ ଗୋଟିଏ ଆଟାଚରୁ ବାହାରିଛି ତେବେ ସେ କେବଳ ପାଞ୍ଚଶହ ଟଙ୍କିଆ ନୋଟ୍ ହିଁ ତାଙ୍କ ଘରେ ରଖିଥିଲେ ଦଶରୁ ବାର ଜଣ ଆଇଟି ଅଧିକାରୀ ଏହି ଚଢ଼ାଉରେ ସାମିଲ ଅଛନ୍ତି ଆୟକର ଅଧିକାରୀମାନେ ଭୋର୍ ତିନିଟା ବେଳୁ ଆସି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ରହିଛି ଟିକସ ଫାଙ୍କିବା ଅଭିଯୋଗରେ ଗତକାଲି ରାତିରୁ ବାଇଶ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି ପରବର୍ତ୍ତୀ ଖବର ଜୁଲାଇ ଚଉଦରେ ଲଞ୍ଚ ହେବ ଚନ୍ଦ୍ରଯାନ ଥ୍ରୀ ଟ୍ୱିଟ୍ କରି ସୂଚନା ଦେଲେ ଆଇସିଆର୍ଓ ସୂଚନା ଅନୁସାରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଆଇସିଆର୍ଓ ଚନ୍ଦ୍ରଯାନ ଥ୍ରୀରେ ଉତ୍କ୍ଷାପନ ତାରିଖରୁ ଜୁଲାଇ ଚଉଦକୁ ପୁନଃ ସ୍ଥିର କରିଛି ଏହା ପୂର୍ବରୁ ଚନ୍ଦ୍ରଯାନ ଥ୍ରୀ ଜୁଲାଇ ତେରରେ ଲଞ୍ଚ ହେବାର ଥିଲା କିନ୍ତୁ ବର୍ତ୍ତମାନ ଚଉଦ ଜୁଲାଇକୁ ସ୍ଥାନାନ୍ତରିତ ହୋଇଛି ବୋଲି ଆଇସିଆର୍ଓ ଟ୍ୱିଟରରେ ଘୋଷଣା କରିଛି ଚନ୍ଦ୍ରଯାନ ଥ୍ରୀ ପରବର୍ତ୍ତୀ ଅଭିଯାନ ଆନ୍ଧ୍ରପ୍ରଦେଶର ଶ୍ରୀ ହରିକୋଟା ସତୀଶ ଧାଓ୍ୱବନ ସେକ୍ସ ସେଣ୍ଟରରୁ ଜୁଲାଇ ଚଉଦରେ ଆଇସି ଟିଆର୍ ଅପରାହ୍ନ ଦୁଇଟା ପଇଁତିରିଶରେ ଆରମ୍ଭ ହେବ ପରବର୍ତ୍ତୀ ଖବର ମାଛ ଫାଟରୁ ବାହାରିଲା ଚଉରାଳିଶ କୋଟି ଟଙ୍କାର ସମ୍ପତ୍ତି ବୈଜ୍ଞାନିକ ଦେଖିବା ପରେ ହୋଇଗଲା ଆଶ୍ଚର୍ଯ୍ୟ ଜାଣନ୍ତୁ କ'ଣ ରହିଛି ଏହି ଅମୂଲ୍ୟ ସମ୍ପତ୍ତି ସୂଚନା ଅନୁସାରେ ମୃତ ତିମି ମାଛର ଦାମ୍ ଚଉରାଳିଶ କୋଟି ଟଙ୍କା ସ୍ପେନ୍ କାନାରୀ ଦ୍ୱୀପ ପାଲାର ନାଗାଲେସ୍ ସମୁଦ୍ରକୂଳରୁ ଉଦ୍ଧାର ହୋଇଛି ଏକ ମୃତ ତିମି ଏହାର ଦାମ୍ ଚଉରାଳିଶ କୋଟିରୁ ଅଧିକ ହେବ ମାଛ ଭିତରେ ରହିଥିବା ଏକ ମୂଲ୍ୟବାନ ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଲାସ୍ପାଲା ବିଶ୍ୱବିଦ୍ୟାଳୟର ପଶୁ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରାପତ୍ତା ପ୍ରତିଷ୍ଠାନର ମୁଖ୍ୟ ଆଣ୍ଟୋନିଓ ଫର୍ଣ୍ଣାଟେଜ୍ ରୋଟ୍ରିକେଜ୍ ମୃତ ମାଛର ଶବ ବ୍ୟବଚ୍ଛେଦ ସମୟରେ ଏହି ଜାଣିବାକୁ ପାଇଥିଲେ ହଜମ ପ୍ରକ୍ରିୟା କାରଣରୁ ମାଛର ମୃତ୍ୟୁ ହୋଇଛି କିଛି କଠିନ ବସ୍ତୁ ମାଛ ଭିତରେ ଅଟକି ରହିଥିବା କାରଣରୁ ମାଛଠାରୁ ମୃତ୍ୟୁ ହୋଇଥିବା କଥା ସେ କହିଛନ୍ତି ତେବେ ମାଛ ପେଟରୁ ବାହାରିଥିବା ଜିନିଷର ଓଜନ ନଅ କେଜି ପାଞ୍ଚଶହ କିଲୋଗ୍ରାମ୍ ପଥର ଭଳି ଦୂଷିତ ଏହାର ଆମ୍ବର ଗ୍ରୀଜ୍ ବୋଲି କୁହାଯାଏ ଏହାର ମୂଲ୍ୟ ପାଞ୍ଚ ଦଶମିକ ଚାରି ମିଲିୟନ୍ ଅଥବା ଭାରତୀୟ ମୁଦ୍ରା ହିସାବରେ ଚଉରାଳିଶ କୋଟିରୁ ଅଧିକ ହେବ ଦୁଇହଜାର ଏକୋଇଶ ମସିହାରେ ଲାପାଲାମାରେ ଆଗ୍ନୟଗିୟରି ଫାଟିଥିଲା ଏହାର ଶିକାର ହୋଇଥିବା ଲୋକଙ୍କୁ ଆମ୍ବ ଗ୍ରୀଜ୍ ବ୍ୟବହାର କରାଯାଇପାରିବ ପ୍ରତୀ ଖବର ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର ଏବେ ମାତ୍ର ପନ୍ଦର ଟଙ୍କାରେ ମିଳିବ ପେଟ୍ରୋଲ ଜାଣନ୍ତୁ କ'ଣ ରହିଛି ଏହା ପଛରେ ସତ୍ୟତା ସୂଚନା ଅନୁସାରେ ଆସିଗଲା ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ମାତ୍ର ପନ୍ଦର ଟଙ୍କାରେ ମିଳିବ ପେଟ୍ରୋଲ ହଁ ଦର୍ଶକ ବନ୍ଧୁ ଏହି କଥାଟି ଶୁଣିବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ ଆଉ ଆପଣ ଭାବୁଥିବେ ଶହେ ଚାରି ଟଙ୍କା ଦରରେ ବିକ୍ରି ହୋଇଥିବା ପେଟ୍ରୋଲ୍ ଏତେ କମ୍ ଦାମରେ କେମିତି ମିଳିବ ଏକଥା ଆମେ ନୁହେଁ ବରଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯାହାକୁ ନେଇ ଏବେ ସାରା ଦେଶ ଚର୍ଚ୍ଚା ଜୋର୍ ଧରିଛି ଦରଦାମର ମାୟା ଜାଲରେ ଛନ୍ଦି ହୋଇଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି ଆଶାତିତ ଭାବେ କମ୍ ରହିଯିବ କନ୍ଦାଉଥିବା ପେଟ୍ରୋଲର ଦର ମାତ୍ର ପନ୍ଦର ଟଙ୍କାରେ ବିକ୍ରି ହେଉ ପେଟ୍ରୋଲ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟଗୁରୁ ବିଭାଗର ପତଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏପରି କହିଛନ୍ତି ସେଠାରେ ସେ ପାଞ୍ଚ ଦଶମିକ ଛଅଶହ କୋଟି ମୂଲ୍ୟରେ ଏକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ ଏହାପରେ ସେଠାରେ ଉପସ୍ଥିତ ସାଂସଦ ଓ ସ୍ଥାନୀୟ ନେତାମାନେ ସମ୍ବୋଧିତ କରିଥିଲେ ଏହାପରେ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ କହିଥିଲେ ଏହା ସହ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେପି ସରକାରଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ପରବର୍ତ୍ତୀ ଖବର महाविपदर बोली भाँगिज आशंका सूचना अनुसार घारा भय विपदर पडो कि हीराकुद जलभण्डार माडिआस कि प्रलय पाणि हे कि बन्या हीराकुद डैम असुरक्षित बोली आलोचना जल जल जलिसु फाट हुन्छु सावधान हँ दर्शक बंधु बन्धु एडाको माडिआसु महाविपद सारा साराओडा बुडिजाइपे आउ बेला आउँ क हीराकुद जलभण्डारको नै एमितिक आशंका सृष्टि हुन्छ ଏ କେଉଁ ମାଳିକା ବଚନ ନୁହେଁ କି ଶାସ୍ତ୍ରବାଣୀ ନୁହେଁ ଏ କଥା ପୁରା ସତ ଘଟଣା କାକୁଦବନ୍ଧ ଫାଟିକି ଅଛି ଆଉ ଜଳଭଣ୍ଡାର ବିପଦରେ ପଡ଼ିଛି ସେଥିପାଇଁ ଓଡ଼ିଶାରେ ଲୋକେ ଭୟଭୀତ ହୋଇ ରହିଲେଣି କେଉଁ ମୁହୂର୍ତ୍ତରେ ବି ହୀରାକୁଦ ଜଳଭଣ୍ଡାରକୁ ବିପଦ ବୋଲି ବିଶେଷଜ୍ଞ କହୁଛନ୍ତି ଆଉ ଏବେ ହୀରାକୁଦ ଜଳଭଣ୍ଡାରକୁ ବିପଦ ମାଡ଼ି ଆସୁଛି ଯାହାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି ପ୍ରତିବର୍ଷ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଯାଉଛି ଓଡ଼ିଶାରେ ପାଣିପାଗ ବିଭାଗରେ ଥିବା ସମୁଦ୍ର ଓ ମହାନଦୀ ବନ୍ୟା ହୋଇଥାଏ ତେଣୁ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ହୀରାକୁଦ ଡ୍ୟାମ୍ ରହିଛି ଏହି ଦୁଇଟି ବନ୍ଧ ଓଡ଼ିଶାରେ ବନ୍ୟାର ବିପଦ କିଛି ମାତ୍ରାରେ କମ୍ ହୋଇଯାଇଥାଏ ପରବର୍ତ୍ତୀ ଖବର ଆମେରିକା ଚୀନ୍ ବ୍ରିଟେନ୍ ପରି ବିଶ୍ୱର ବଡ଼ ବଡ଼ ଦେଶଙ୍କୁ ପଛରେ ପକାଇଦେଲା ଭାରତ ତେବେ ଏହା କେଉଁ ମାମଲାରେ ଆସନ୍ତୁ ଜାଣିନେବା ସୂଚନା ଅନୁସାରେ ଭାରତ ଏବେ ବିଶ୍ୱର ସବୁଠାରୁ ଦ୍ରୁତ ଅର୍ଥ ବ୍ୟବସ୍ଥାରେ ସାମିଲ ହୋଇଛି ଆର୍ଥିକ କ୍ଷେତ୍ରରେ ଭାରତ ଏହି ଦ୍ରୁତ ପ୍ରଗତି ଲାଗି ଭାରତ ବିଶ୍ୱସ୍ତରରେ ପ୍ରଶଂସା ବି ସାଉଁଟିବାରେ ଲାଗିଛି ଏବେ ଭାରତର ଅର୍ଥନୀତି ଲାଗି ଆଉ ଏକ ଖୁସି ଖବର ଆଣିଛି ବିଦେଶୀ ନିବେଶ ମାମଲା ଏଡ଼ିଆଇରେ ଭାରତ ଆମେରିକା ଚୀନ୍ ବ୍ରିଟେନ୍ ସହିତ ବିଶ୍ୱର ବଡ଼ ବଡ଼ ଦେଶକୁ ପଛରେ ପକାଇ ଦେଇଛି ବାଣିଜ୍ୟ ଓ ବିକାଶ ଉପରେ ଆୟୋଜିତ ସମ୍ପୃକ୍ତ ରାଷ୍ଟ୍ର ସମ୍ମିଳନୀ ଅଙ୍କଡ଼ାଡ଼ ଓ ତାଜା ରିପୋର୍ଟରେ କୁହାଯାଇଛି ବର୍ଷ ଦୁଇହଜାର ବାଇଶରେ ଭାରତରେ ପ୍ରତ୍ୟେକ ବିଦେଶୀ ନିବେଶ ଦଶ ପ୍ରତିଶତ ବୃଦ୍ଧି ପାଇଛି ଅନ୍ୟପକ୍ଷରେ ବିକଶିତ ଦେଶରେ ଏହା ସଇଁତିରିଶ ପ୍ରତିଶତ ହ୍ରାସ ପାଇଛି ପରବର୍ତ୍ତୀ ଖବର ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ପ୍ରବଳ ବର୍ଷା ହେବା ନେଇ କୋଡ଼ିଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଗାଙ୍ଗୋଇ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୋଡ଼ିଏ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରଭାବ ସ୍ୱାଭାବିକ ଥିଲାବେଳେ ଚଉଦ ଦଶମିକ ଛଅ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଯାହା ସ୍ୱାଭାବିକ ବର୍ଷା ଚଉଦ ଦଶମିକ ଛଅ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଯାହା ସ୍ୱାଭାବିକ ବର୍ଷା ଦଶ ମିମି ତୁଳନାରେ ଛୟାଳିଶ ପରସେଣ୍ଟ ଅଧିକ ରହିଛି ଦେବଗଡ଼ ଜିଲ୍ଲାର ବାରକୋଟାଠାରେ ସର୍ବାଧିକ ଶହେ ସତେଇଶ ଦଶମିକ ଛଅ ମିଲିମିଟର ବର୍ଷା ରେକର୍ଡ଼ ହୋଇଛି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବିରୋ ରିପୋର୍ଟ ଜାଗୃତି ଓଡ଼ିଆ ଟିଭି